ମାନେ ଗୋଟେ ଛୋଟ ଡାଇଲଗ୍ ଦେବେ ମାନେ ମୋର ନାଟକ ଥିଲା ଅତି ପ୍ରିୟ ନାଟକ, ସମସ୍ତେ ଜାଣିଛନ୍ତି ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ତା ଭିତରେ ବହୁତ କିଛି ଷ୍ଟ୍ରଗଲ୍ କରିସାରିଲା ପରେ ଯେତେବେଳେ ଜୀବନ ଯୁଦ୍ଧରେ ସେ ହାରିଯାଉଛି, ସେଠି ଛୋଟିଆ ଡାଇଲଗ୍ଟି ଲାଷ୍ଟ ମୋମେଣ୍ଟରେ ସେ କହୁଛି, ତାପରେ ସେ ମରିଯାଉଛି। ଦେବତା ହେଉଛନ୍ତି ଧର୍ମର ପ୍ରତୀକ, ଅସୁର ହେଉଛନ୍ତି ଅଧର୍ମର ପ୍ରତୀକ, ତଥାପି ସେମାନେ ମିଳିତ ଭାବେ ମିଶି ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ଭିତରୁ ବହୁତ ଭଲ ଭଲ ଜିନିଷ ପାଇସାରିବା ପରେ ସେମାନଙ୍କର ଲୋଭ ଏତେ ବଢ଼ିଯାଇଥିଲା ଯେ ଶେଷରେ ସେମାନେ ବିଷ ନାମ ଏକ ପ୍ରଳୟକୁ ଆବିଷ୍କାର କରିବା ପାଇଁ ବାଧ୍ୟ ହୋଇଥିଲେ। ସେମିତି ଆମ ଏ ମଣିଷ ସମାଜ କେତେ ସଭ୍ୟ, କେତେ ଶିକ୍ଷିତ, ମଣିଷମାନଙ୍କର ଜ୍ଞାନ ହିଁ ଅସୁମାରେ। ଏତେ ଏତେ ଭଲ ଜ୍ଞାନର ଅଧିକାରୀ ହୋଇ ଯାହାର ସ୍ୱାର୍ଥ ଟିକକ ପାଇଁ ମଣିଷ କାହିଁକି ଯେ ନିଜର ସର୍ବନାଶ କରିବ, ସେ କାହିଁକି ସେ ବୁଝିପାରେ ନାହିଁ ଯେ ସେଇ ସ୍ୱାର୍ଥ ହିଁ ସେଦିନ ସମୁଦ୍ର ମନ୍ଥନ ଭିତରୁ ଆବିଷ୍କାର ହୋଇଥିବା ଏକ ପ୍ରଳୟଙ୍କାରୀ ବିଷ। ମାନେ ଗୋଟେ ଛୋଟ ଡାଇଲଗ୍ ଦେବେ ମାନେ ମୋର ନାଟକ ଥିଲା ଅତି ପ୍ରିୟ ନାଟକ, ସମସ୍ତେ ଜାଣିଛନ୍ତି ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ତା ଭିତରେ ବହୁତ କିଛି ଷ୍ଟ୍ରଗଲ୍ କରିସାରିଲା ପରେ ଯେତେବେଳେ ଜୀବନ ଯୁଦ୍ଧରେ ସେ ହାରିଯାଉଛି, ସେଠି ଛୋଟିଆ ଡାଇଲଗ୍ଟି ଲାଷ୍ଟ ମୋମେଣ୍ଟରେ ସେ କହୁଛି, ତାପରେ ସେ ମରିଯାଉଛି। ଦେବତା ହେଉଛନ୍ତି ଧର୍ମର ପ୍ରତୀକ, ଅସୁର ହେଉଛନ୍ତି ଅଧର୍ମର ପ୍ରତୀକ, ତଥାପି ସେମାନେ ମିଳିତ ଭାବେ ମିଶି ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ଭିତରୁ ବହୁତ ଭଲ ଭଲ ଜିନିଷ ପାଇସାରିବା ପରେ ସେମାନଙ୍କର ଲୋଭ ଏତେ ବଢ଼ିଯାଇଥିଲା ଯେ ଶେଷରେ ସେମାନେ ବିଷ ନାମ ଏକ ପ୍ରଳୟକୁ ଆବିଷ୍କାର କରିବା ପାଇଁ ବାଧ୍ୟ ହୋଇଥିଲେ। ସେମିତି ଆମ ଏ ମଣିଷ ସମାଜ କେତେ ସଭ୍ୟ, କେତେ ଶିକ୍ଷିତ, ମଣିଷମାନଙ୍କର ଜ୍ଞାନ ହିଁ ଅସୁମାରେ। ଏତେ ଏତେ ଭଲ ଜ୍ଞାନର ଅଧିକାରୀ ହୋଇ ଯାହାର ସ୍ୱାର୍ଥ ଟିକକ ପାଇଁ ମଣିଷ କାହିଁକି ଯେ ନିଜର ସର୍ବନାଶ କରିବ, ସେ କାହିଁକି ସେ ବୁଝିପାରେ ନାହିଁ ଯେ ସେଇ ସ୍ୱାର୍ଥ ହିଁ ସେଦିନ ସମୁଦ୍ର ମନ୍ଥନ ଭିତରୁ ଆବିଷ୍କାର ହୋଇଥିବା ଏକ ପ୍ରଳୟଙ୍କାରୀ ବିଷ।